ରାତି ପାହିଲେ ଆମମାନଙ୍କର ଚିନ୍ତା କି କ'ଣ ଖାଇବା ବନେଇବୁ। ତ ଆଜି ପୋଟଳ ଥିଲା ଫ୍ରିଜ୍ରେ। ଏବେ ତ ପୋଟଳ ବେଶୀ ଦିନ ରହୁନି, ଗୋଟେ ଦିନରୁ 2 ଦିନ ହେଲେ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ପୋଟଳ, ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର କାଟି ଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ଆଉ ଯେଉଁ ମସଲାରେ ସବୁ ଅଛି, ଲଙ୍କା ଗୁଣ୍ଡ ଅଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଗରମ ମସଲା ଅଛି। ତ ମୁଁ ତେଲ ପକାଇ ଦେଇକି କଡ଼େଇ ବସେଇକି ପୋଟଳ ଆଳୁକୁ ଭଲସେ ପୁରା ଭାଜିବା ପାଇଁ ଲୁଣ ହଳଦୀ ଦେଇକି ଛାଡ଼ି ଦେଇଛି। ତ ପୋଟଳଟା ଭଲସେ ଭାଜି ହେଇଗଲେ ତାପରେ ମୁଁ ବାହାର କରିଦେବି। ଏବେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ଆଳୁ ଗୁଡ଼ାକ, ତ ମୁଁ ଏବେ ତାକୁ ଆଉ ଟିକେ ଫ୍ରାଏ କରିକି ବାହାର କରିଦେବି। ଦେଖନ୍ତୁ, ଏବେକା ପୋଟଳଟା କ'ଣ କହିଲେ, ସିଜିନ୍ ନାହିଁ ନା, ତ ସେଥିପାଇଁ ପୋଟଳ ଗୁଡ଼ାକ ଭଲ ଲାଗିବନି ଯଦି ଭଲସେ ନ ଭାଜିବେ। ତ ସେଥିପାଇଁ ମୁଁ ଟିକେ ଭଲସେ ଭାଜି ଦେଇଥିଲି, ଭାଜିକି ବାହାର କରିଦେଇଥିଲି। ଆଉ ଯେଉଁ ତେଲ ପକାଇ ଦେଇଥିଲି କଡ଼େଇରେ, ତାପରେ ଗରମ ହେଲା ପରେ ତେଲ ପିଆଜ ପକାଇ ଦେଇଥିଲି। ପିଆଜଟା ହେଇସାରିଲା ପରେ ଅଦା ରସୁଣର ପେଷ୍ଟଟା ରଖିଥିଲି ବାଟିକି, ସେଟାକୁ ମୁଁ ପକାଇଦେଲି। ମସଲାଟାକୁ ପକାଇଲା ପରେ କଷି ଦେଇଥିଲି। କଷି ସାରିଲା ପରେ ଦେଖନ୍ତୁ, ମାନେ ଏଇ ଟାଇମ୍ରେ ଭିଡ଼ିଓ ବନେଇବା ଭାରି କଷ୍ଟ, ତେଲ ପ୍ରବଳ ଛିଟକେ। ଆଉ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଯାହା ଥିଲା ମୁଁ ଟିକେ ଟିକେ ପକାଇ ଦେଇଥିଲି। ସ୍ୱାଦ ଅନୁସାରେ ହିଁ ପକାଇଥିଲି, ଯେତିକି ତରକାରୀରେ କ୍ୱାଣ୍ଟିଟି ଲାଗିବ ସେତିକି ହିଁ ପକାଇଥିଲି। ପକାଇକି ଭଲସେ ମସଲାଟାକୁ କଷି ଦେଇଥିଲି। ଦେଖନ୍ତୁ କେମିତି କଷିଛି। ଆଉ ମୋତେ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ହେଉଛି ଫୋନ୍ ଧରିକି। ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ନ କରିବେ, ଭାରି ମନ ଦୁଃଖ ହେଉଛି ସତରେ। ଆଉ ତାପରେ ଟମାଟୋ ପକାଇ ଦେଇଥିଲି। ଟମାଟୋ ପକାଇକି ମୁଁ ମସଲାଟାକୁ ଭଲସେ କଷି ଦେଇଥିଲି। ଦେଖନ୍ତୁ, ମସଲା କଷି ଦେଇଥିଲି, ମସଲା ମୋର ହେଇଗଲାଣି ପୁରା। ତାପରେ ଆଳୁ ପୋଟଳକୁ ଭାଜିକି ରଖିଥିଲି ଯେଉଁ ମୁଁ ପକାଇ ଦେଇଥିଲି, କାହିଁକିନା ମସଲା ହେଇଗଲାଣି ନା, ତ ଆଳୁ ପୋଟଳକୁ ଟିକେ ମସଲାରେ ଟିକେ ଭଲସେ କଷିଦେବି। କାହିଁକିନା ଏବେ ଟିକେ ମାନେ ବର୍ଷା ଦିନରେ ପୋଟଳଟା ଏତେ ଭଲ ଲାଗେନି, ଫିର୍ ବି ମୁଁ ଆଜି ବନେଇଥିଲି। ତ ଆଜି ତରକାରୀଟା ବି ବହୁତ ବଢ଼ିଆ ହେଇଥିଲା। ତ ମୁଁ ଖାଇସାରିକି ଆପଣମାନଙ୍କୁ ରିଭ୍ୟୁ ଦେଉଛି। ତ ଦେଖନ୍ତୁ, ମସଲାଟା ମୋର କଷି ହେଇଗଲା। ତାପରେ ମୁଁ ଏବେ ଟିକେ ମାନେ ହେଇସାରିଲାଣି, ପାଣି ଦେଇଦେବି ଅଳ୍ପ। ଆଳୁଟା ସିଝି ଯାଇଛି 80%, 20% ସିଝିନି, ସେଥିପାଇଁ ଟିକେ ପାଣି ଦେଇ ଦେଇଥିଲି। ଆଳୁଟା ସିଝିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହେଇଗଲାଣି, ମୁଁ ଏବେ ଗରମ ମସଲା ପକାଇଦେଲି, ଧନିଆ ପତ୍ର ପକାଇ ଦେଇଥିଲି, ଆଉ ରେଡ଼ି ହେଇଗଲା ମୋର ପୋଟଳ ଆଳୁ ରସା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ବାଢ଼ି ଦେଇଥିଲି।